आम मेडिकल टिकेट अलरेडी कर सारे ईशा टी आखि भल ना तो आखि धरी देखो धरी तार दी आखिटा दी आखि धरी मंदिर जाइलु मंदिर डायरेक्ट मेडिकल आसू आखि तार ଏବେ ଲିଫ୍ଟ ଯୋଗୁଁ ଠିଆ ହେଇଛି ଦେଖନ୍ତୁ ମାନେ ମୋ ଝିଅ ଅବସ୍ଥା ଯେମିତି ମୋ ଅବସ୍ଥା ସେମିତି ମାନେ ମନ୍ଦିର ଯାଇଥିଲୁ ମନ୍ଦିରରୁ ଆସିଲା ପରେ ଏମିତି ସବୁ ଅବସ୍ଥା ମାନେ କ'ଣ କହିବୁ ଆଉ ଏମିତି ତ ଆଖି ପୁରା ଇଏ ନାଲି ପଡ଼ିକି ପୁରା ଆଖି ପେନ୍ ହେଉଛି ଏବେ ତ ବାହାରିଛି କ'ଣ ଆଖି ଧରା କ'ଣ ବାହାରୁଛି ନା କ'ଣ ତ ସମସ୍ତଙ୍କର ଆମ ପୁରୀରେ ସମସ୍ତଙ୍କର ଅଲ୍ ଏଟାଙ୍କର ଆଖି ସବୁ ଧରିଛି ମୋ ଝିଅର କାଲି ଟିକେ ମେଡ଼ିସିନ ଟିକେ ଭଲ ଅଛି ଆଉ ଆମେ ଯିବୁ ଏବେ 4ଟା ବେଳକୁ 4ଟା ସାଢ଼େ 4ଟା ଭିତରେ ମେଡ଼ିସିନ ଆଣିବାକୁ ଯିବୁ ଟିକେ ଆଖି ବହୁତ ପେନ୍ ହେଉଛି ଦେଖନ୍ତୁ ଆଖିଟା ଆଖି ପୁରା ଫୁଲିକି ପୁରା ବାଟେଇ ଯାଇଛି ଏବେ ଯାଇଥାନ୍ତୁ ଟିକେ ଟିକେ ମାନେ କ'ଣ କହିଲ ଝିପଝିପି ବର୍ଷା ହେଉଛି ନା ସେଥିପାଇଁ କହିଲେ ନାଇଁ ଆଉ ସକାଳେ ଯିବାନି ଆମେ ସନ୍ଧ୍ୟା ବେଳକୁ ମାନେ 4ଟା 5ଟା ଭିତରେ ଯିବା ଆଉ ଦେଖେଇକି ମେଡ଼ିସିନ ଆଣିବା ଆମେ ଏଇଠି ଯାଇଥିଲୁ ଗୋଟେ ମେଡ଼ିସିନ ଆଣିବାକୁ ଗୋଟେ ଜାଗାକୁ ସେ ଆମର ଏଇ ଛକ ପାଖାପାଖି ସେ କହିଲେ ନାଇଁ ଯେ ତୁମେ ଆଇ ଡକ୍ଟରକୁ ଦେଖେଇକି ଆଉ ଆଣିବ ଏମିତି ମାନେ ମାନେ ଇଏ ଲାଗୁଛି ବି କିଛି ଭଲ ଲାଗୁନି ମାନେ ମୁଣ୍ଡ ବି କୁଣ୍ଡେଇବାକୁ ମାନେ କିଛି ଟିକେ ଭଲ ଲାଗୁନି ଆଖି ପାଇଁ ପେନ୍ ହେଉଛି ମାନେ ଖାଇବାକୁ ଇଚ୍ଛା ହେଉନି କିଛି ନାହିଁ ଆଖି ଏମିତି ଲାଗୁଛି ପୁରା ଆଖି ପୁରା ଦି ଆଖି ପୁରା ଅବସ୍ଥା ଗଲାଣି ଆଖି ବି ମକଚି ବି ହେଉନି ଆଖି ଏମିତି ଲାଗୁଛି ପୁରା କିଛି ଲାଗୁନି ଆଖି ବି बहुत भी लगुच आखि पिलाटा छोट छुआटा भी माने से भी हरण हो आखि आखि ड्रप पकड़ शुआई तर काली बच्चा धर टे आज टे माने भल अच्छी आखि आम टे ब्लॉक करपारनु आखि पूरा फुली आखिटा खराब ना से ब्लॉक टे कर भल लगुना चोटा ब्लॉक करने चलो देखिए आगे पहुँच मेडिकल जीवर
ଯାଇଛନ୍ତି ଘରକୁ ଆମେ ଚଢ଼େଇ ଛୁଆଙ୍କୁ ରଖୁଥିଲୁ ନା ଆଣ୍ଟା ମିଳିଯାଇଛୁ ଆଉ ଯାଇଛନ୍ତି କ'ଣ କହିଲ ଚଢ଼େଇ ଛୁଆମାନଙ୍କୁ ଦେଖିକି ଆସିବେ ଖାଇବା ପିଇବା ଛୁଆମାନଙ୍କୁ ଦେଇକି ଆସିବେ ଆମେ ଆସିବେ ତାଙ୍କୁ କାଲି ରାତିରେ ହିଁ ତାଙ୍କୁ ଛାଡ଼ିକି ଆମେ ଆସିଲୁ ତାଙ୍କର ଫ୍ୟାନ୍ଟା ବି ଲଗେଇଥିଲୁ ଆମର ବହୁତ ଗରମ ହେଉଛି ସେ କହିଲ ଏଠିକି ଆସିକି ଆମର ଯେଉଁ ପଡ଼ିଶା ଘର ଭାଉଜ ତାଙ୍କୁ କହିକି ତୁମେ ଦେଇ ଆସିବୁ ସେ ତାଙ୍କର କେୟାର ନେଉଛନ୍ତି ଯଦି ଆଜି ଡକ୍ଟର ଆସିଲେ ରାତିକି ଆମେ ଡିସଚାର୍ଜ ନେଇଯିବୁ ଏବେ ଟିକେ ମୋ ଦେହ ଭଲ ଅଛି ଡକ୍ଟର ଆସିଥିଲେ ରାଉଣ୍ଡରେ 4:30 ଆସିଥିଲେ ରିପୋର୍ଟ ଆସିନି ସେଥିପାଇଁ ସେ କିଛି କହିଲେନି ରିପୋର୍ଟ ଯଦି ରାଉଣ୍ଡରେ ରାତିକି ଡକ୍ଟର ଆସିବେ 7:30 ଭିତରେ ଆସିବେ ଯଦି ଡକ୍ଟର ଆସିଲେ ହେରି ତାହେଲେ ଆମର ରିପୋର୍ଟ ଭଲ ଆସିଥିଲେ ଡିସଚାର୍ଜ ଦେଇଦେବେ ଆଉ ଯଦି ରିପୋର୍ଟ ଭଲ ନ ଆସିଥିବ ଆଉ କହିଲ ଡିସଚାର୍ଜ ସେ ଦେବେନି ଆଉ ଦେଖିବା ଡକ୍ଟର ଆସନ୍ତୁ କ'ଣ ନାହିଁ ସେମିତି ଯାଇଛନ୍ତି ଏବେ ଭଲ ଅଛି ମୁଣ୍ଡଟା ଖାଲି ଟିକେ ପେନ୍ ହେଉଛି ମୁଣ୍ଡ ଝିଅ ବି ଶୋଇ ପଡ଼ିଲା ସେ ବି ଶୋଇପାରୁନି ଆଉ ବୋଉ ଆସିଥିଲା ଯେ ପଳେଇଲା ସେ ପଳେଇଲା ବାପାଙ୍କର ପାରାଲିସିସ୍ ଆଉ ତାଙ୍କର କ'ଣ ଦେହର ଥିଲା ବୋଲି ସେ ପଳେଇଲା ସେ ଯାଇ ଛାଡ଼ି ଆସିଲେ ମାନେ ତାଙ୍କୁ ଅଟୋରେ ବସେଇଦେଲେ ବୋଉ ପଳେଇଲା ବୋଉ କ'ଣ ମୋ ପାଖରେ ରହିବ ଆଉ ଆମେ ଯାହାକି ରହିଥାନ୍ତୁ 3-4 ଦିନ ଭଲ ହେଲା ପରେ ଯାଇଥାନ୍ତୁ ସେଥିପାଇଁ ଆମେ ଆଉ ରହିଲୁନି ସେଥିପାଇଁ ରହୁନି ବୋଉ ପଳେଇଲା ବୋଲି ଆମେ ରାତି ସୁଦ୍ଧା ସକାଳ ସୁଦ୍ଧା ଡିସଚାର୍ଜ ନେଇକି ଘରକୁ ଯିବୁ ନା କ'ଣ କହୁଛୁ ବୁବୁ ଯିବା ନା ଘରକୁ ଛୁଆର ବି ଅବସ୍ଥା ବି ଖାଇବା ଠିକ୍ ସେ ନାହିଁ ମେଡ଼ିକାଲରେ ଶୁଆଏ ନାହିଁ କିଛି ନାହିଁ ତା ଅବସ୍ଥା ପୁରା ଖରାପ ହେଲାଣି ଏମିତି ସବୁ କଷ୍ଟ ଲାଗୁଛି ଭାବି ଆସନ୍ତୁ ବାପାଙ୍କ ଦେହଟା ଚାକିନା ଖରା ଲାଗିଲା ପାରାଲିସିସ୍ ଲୋକ ହେଲା ସବୁ ଏମିତି ଗୋଟେ ଭଗବାନ ଦେହ ପୁରା ଖରାପ ହେଇଥିଲା ମାନେ ମୁଁ କାଲି ମାନେ ଆସିପାରିଲି ମାନେ ଷ୍ଟେଚୁରେ ମାନେ ସେଠୁ ଆସିଲି ଘରକୁ ଘରେ ଗଲି ଆମ୍ବୁଲାନ୍ସ ଟିକେ ନାହିଁ ଆମ୍ବୁଲାନ୍ସଟା କଲି ବାଇକ୍ରେ କଷ୍ଟମଷ୍ଟ ଆସିଲି ହେରି ଆସିଲା ପରେ ତାପରେ ବି ମୁଁ ଚାଲିକି ଆସିପାରିଲିନି ଷ୍ଟେଚୁରେ ମୋତେ ସେଠୁ ନେଇକି ଆସିଲି ବେଡ଼କୁ କାଲି ବି ଆଜି କଣ୍ଡିସନ୍ ଟିକେ ଭଲ ଅଛି ହଁ ଘରକୁ ଯିବା ଘରକୁ ଯିବାନି ଏଇଠି ରହିବା ଘର କରିବା ଏଇଠି ଆମେ ଯାଉଛୁ ବାବାର ମୁଁ ପଳାଉଛୁ ବାବା ଆସିଲେ ବାବାର ମୁଁ ପଳାଇବା ହଁ ତୁ ଯିବୁ କି ଆମ ସାଙ୍ଗେ ମଇ ଯିବି ମରିଯିବି ମଇ ଯିବି କାଲି ଯେଉଁ ମଇ ଯାଇଥିଲି ଆଜି ସେମିତି ମଇ ଯିବି ମୁଁ କାଲି ମଇ ଯାଇଥିଲି ଆଜି ମଇ ଯିବି ମଇ ଯିବି ତ ମଇ ଯିବି ହଁ ମୁଁ ମଇ ଯାଉଛି 2 ବର୍ଷ ପରେ ମୋ ଦେହ ଖରାପ ହେଲା ଆଜି ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି ମୋର 2 ବର୍ଷ 2.5 ବର୍ଷ ଲାଷ୍ଟିଂ କରୁଛି ଇଞ୍ଜେକ୍ସନ୍
इंजेक्शन पावर कमीगला जमती सेमती देह खराब हो जाऊँगी कंटिन्यू तो इंजेक्शन नहीं हेबन ना देह खराब होल टाइम इंजेक्शन नहीं हेब देखा डॉक्टर कहते कटक जाए पूरे चेकअप नहीं डॉक्टर कहते आज कटक जाओ कटक जाए इंजेक्शन नहीं जाए तो भल पेन भल अच्छे